କିଛି ଗୁଣ ଧର୍ମ ଅର୍ଥାତ୍ ଉପରେ ଆଲୋଚନା କରିଥିଲେ ଆଜି ଆମେ ଏହା ସହିତ ଜଡ଼ିତ କିଛି ତଥ୍ୟ ଉପରେ ଆଲୋଚନା କରିବା ଚାଲ ଆରମ୍ଭ କରିବା ત્રિભુજ એક્સ વાઈ જેડ ગોટી સમ અટે ત્રિભુજ અટે તળે દીયા વિકલ્પ મધ્ય સઠિક વિકલ્પર ચયન કર પહેલા પ્રથમ વિકલ્પ કુ દેખ તે કોણ એક્સ ઓ ત્રિભુજ એક્સ વાય જે ગોટીએ સમ દિવહુ ત્રિભુજ અટે સે સમાન ભુજર સંમુખ કોણ સમાન પરંતુ કોણ એક્સ ઓ કોણ વાય કુ દેખ એ સમાન ભુજર સમુખ કોણ નુ તણુ એ વિકલ્પ ભૂલ અટે अन्य विकल्प भी कोण एक्स ओ कोण जेड समान समान भुज सम्मुख कोण कण अर्थात अर्थात् भी समान हे नै तेणु भूल तृतीय शेष विकल्प बिकल्पको देख केड समान समान भुजर सम्मुख कोण अटे एप दुईटी कोण समान समान हेबो तेनु ଏହି ବିକଳ୍ପଟି ସଠିକ ଅଟେ ଚାଲନ୍ତୁ ଏହି ପ୍ରକାର ଅନ୍ୟ ଏକ ପ୍ରଶ୍ନ ଦେଖିବା ତ୍ରିଭୁଜ ଏ ବି ସି ସମଦିବାହୁ ତ୍ରିଭୁଜ ଅଟେ ଯେଉଁଥିରେ ଭୁଜ ଏ ବି ଓ ଭୁଜ ଏ ସି ସମାନ ଅଟେ କୁହ କେଉଁ ବିକଳ୍ପଟି ଠିକ୍ ଅଟେ ପିଲାମାନେ ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣ ଶହେ ଅଶୀ ଡିଗ୍ରୀ ହୋଇଥାଏ ଚିତ୍ରରେ କୋଣ ଏର ମାପ ଛଅସ୍ତରି ଡିଗ୍ରୀ ଦିଆଯାଇଛି ଯଦି ଏହାର ମାପ ଆମେ ସମୀକରଣରେ ରଖିବା ତେବେ ଆମେ କୋଣ ବି ଓ କୋଣ ସିର ମାପ ପାଇପାରିବା ଏହି ଭାବରେ ଆମକୁ ଏହାର ମାପ ଶହେ ଚାରି ଡିଗ୍ରୀ ମିଳିଛି ଆମର ପ୍ରଥମ ବିକଳ୍ପଟି ଠିକ୍ ଅଟେ ଏବେ ଅନ୍ୟ ବିକଳ୍ପକୁ ଦେଖନ୍ତୁ କୋଣ ବିର ମାପ ବନ ଡିଗ୍ରୀ ଦିଆଯାଇଛି ଆମେ ଜାଣିଛୁ ଯେ ସମଦିବାହୁ ତ୍ରିଭୁଜର ସମାନ ସମାନ ଭୁଜର ସମ୍ମୁଖ କୋଣ ସମାନ ହୋଇଥାଏ ଚିତ୍ରକୁ ଦେଖନ୍ତୁ କୋଣ ବି ଓ କୋଣ ସି ଉଭୟ ସମାନ ସମାନ ଭୁଜର ସମ୍ମୁଖ କୋଣ ଅଟେ ତେଣୁ ଏହା ସମାନ ହେବ অর্থাৎ এখানে কোণ সি র স্থানরে আমি কোণ বি লেখি ও প ভাবরে ভাবু কোণ বি মাপ বানি ডিগ্রি মিলিব। তেনু এই বিকল্পটি সঠিক উত্তর অটে চলন্ত আপনার প্রশ্ন কু দেখা ত্রিভুজ এক্স ওয়াই জেড এবং ত্রিভুজ এল এম এন উভয় সমদিবাহু ত্রিভুজ অটে যাহার দুই সলগ্ন কোণর পরিমাণ সান অটে। তেমন এই ত্রিভুজ সর্বসম হব পিলা মানে দিও এই দুই ত্রিভুজ সমদিবাহ ত্রিভুজ অটে কিন্তু এই দুই ত্রিভুজর ভুজ বিষয় কোশি সূচনা দিয়ে যায় না এবং এর দুই সলগ্ন কোণর পরিমাণ দিয়া যাই অর্থাৎ তৃতীয় কোণ বি কিন্তু। କୌଣସି ବି ଦୁଇ ତ୍ରିଭୁଜକୁ ସର୍ବସମ ହେବା ପାଇଁ ନିହାତି ଭାବରେ ଗୋଟିଏ ଭୁଜର ସମାବେଶ ହେବା ଆବଶ୍ୟକ ସର୍ବସମ୍ମତା ସିଦ୍ଧ କରିବା ପାଇଁ କେବଳ ତିନି କୋଣ ସମାନ ସମାନ ହେବା ଯଥେଷ୍ଟ ନୁହେଁ ଏବଂ ଏଠାରେ ଏହି ତ୍ରିଭୁଜର ଭୁଜ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ ସେଥିପାଇଁ ଏହି ଦୁଇଟି ତ୍ରିଭୁଜ ସର୍ବସମ ହୋଇପାରିବ ନାହିଁ ଏହି ଅଧ୍ୟାୟରେ ବସ୍ ଏତିକି ଆଜି ଆମେ ତ୍ରିଭୁଜର ଗୁଣ ଧର୍ମ ସମ୍ବନ୍ଧୀୟ କିଛି ତଥ୍ୟ ଉପରେ ଆଲୋଚନା କଲେ ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ ଧନ୍ୟବାଦ